ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼ରେ ଘୋ ଘୋ ଡାକିଥାନ୍ତା ଭଦ୍ରକ ଜିଲ୍ଲାର ପୁରାତନ ଶୈବପୀଠ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠ, ବୋଲବମ୍ ହରହରବମ୍ ଭୋଳା ବାବା ପାର୍କରେ। ଆଜି ଧ୍ୱନିରେ ପ୍ରକମ୍ପିତ ହୋଇଥାନ୍ତା ସାରା ପରିବେଶ। ହେଲେ କରୋନା କଟକଣା ପାଇଁ ସବୁକିଛି ଶୂନ୍ସା, ପୀଠରେ ଖାଁ ଖାଁ ପରିବେଶ, ଭକ୍ତ ଶୂନ୍ୟ ଆଖଣ୍ଡଳମଣିଙ୍କ ପୀଠ। ତେବେ ଶ୍ରାବଣ ଯାତ୍ରା ଆରମ୍ଭ ହେଉଥିବାରୁ ବାବାଙ୍କ ପାଖରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି ସେବାୟତମାନେ। ବୋଲବମ୍ ଭକ୍ତଙ୍କୁ ଆଗମନକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛି ଜିଲ୍ଲାର ସମସ୍ତ ଶୈବପୀଠରେ। ତା ସହ ଚଳିତ ବର୍ଷ କରୋନା କଟକଣା ପାଇଁ ବୋଲବମ୍ ଭକ୍ତମାନେ ଜଳାଭିଷେକ କରିପାରିବେ ନାହିଁ ବୋଲି ସରକାର ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଅମାନିଆ ଭକ୍ତଙ୍କ ପାଇଁ ଆରଡ଼ି ଫାଣ୍ଡି ତରଫରୁ ଓଳଗା ଛକଠାରେ ଚେକ୍ପୋଷ୍ଟ କରାଯାଇ ଭକ୍ତଙ୍କୁ ପୀଠକୁ ନ ଯିବା ପାଇଁ ବାରଣ କରାଯିବା ସହ ଅଟକାଯାଉଛି। ତେବେ ଶ୍ରାବଣ ଯାତ୍ରା ବନ୍ଦ ହେବାରୁ ମାନସିକ ଧରି ବୋଲବମ୍ ଭକ୍ତମାନେ ନିଜର ମାନସିକ ପୂରଣ କରିବାରୁ ବଞ୍ଚିତ ହୋଇଛନ୍ତି। ଭକ୍ତଙ୍କ ପାଇଁ ଭୋଗ ଦୋକାନ କରି ନିଜର ପରିବାର ଚଳାଉଥିବା ଦୋକାନ ମଧ୍ୟ ଭକ୍ତ ନ ଆସିବାରୁ ବନ୍ଦ ରହିଛି। ତେଣୁ ଭୋଗ ଦୋକାନୀମାନଙ୍କ ଅସୁବିଧା ମଧ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ତେବେ ଦୀର୍ଘ 4 ମାସ ହେଲା ଏମିତି ମନ୍ଦିର ବନ୍ଦ ଥିବାରୁ ନା ଭକ୍ତ ଆସୁଛନ୍ତି ନା ବେପାର ହେଉଛି ସେବାୟତମାନଙ୍କର। ତେଣୁ ସମସ୍ତେ ହାତ ବାତି ବସିଛନ୍ତି ଘରେ। ଭଦ୍ରକ ଆରଡ଼ିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, SS ମିଡ଼ିଆ। ଆଜ୍ଞା, ମୁଁ ହେଉଛି ଆଖଣ୍ଡଙ୍କ ପୁରୋହିତ ଆଉ ପଣ୍ଡା। ଏ ଯେଉଁ ଆଖଣ୍ଡଳର ଆଜି ଯେଉଁ ସୋମବାର ଫାଷ୍ଟ ଯେଉଁ ଶ୍ରାବଣୀ ସୋମବାର, କେମିତି କ'ଣ ଲୋକ ଏଠି ହେଇଥାନ୍ତେ, ଜନଗହଳି ହେଇଥାନ୍ତେ? ଆଜ୍ଞା, ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ଏ ସୋମବାର କିନି ଆମର ଯେଉଁ ପାଞ୍ଜି ହିସାବରେ କିନି ପୂର୍ଣ୍ଣମୀ କାଲି ଚାଲିଗଲା, ଆଜି ପ୍ରଥମ ସୋମବାର। ହଜାର ହଜାର ଉପର ଲୋକ ଆଜି ହେଇଥାନ୍ତି। ଇଏ ଆରଡ଼ି ଆଜି ଫାଟି ପଡ଼ୁଥାନ୍ତା, କେତେ ଯାତ୍ରୀ କେତେ ଭକ୍ତମାନେ ଆସିଥାନ୍ତେ ତା ହିସାବ ନାହିଁ। ଦୋକାନ ବଜାର ଆଜି ସବୁ ଖୋଲା ଥାଆନ୍ତା, ସବୁ ଆଜି କେତେ ଲୋକ ଗହଳି ହେଇଥାନ୍ତେ। 4 ମାସ ହେଲାଣି ଲକଡାଉନ୍ ହେବାରୁ ଆମେମାନେ ମନ୍ଦିର ଯାହା ପାଳି ହେଉଛି ସେଇ ଏକାଟିଆ ଯାଉଛି। ଏଠି ଚାରିଶଗର ବ୍ରାହ୍ମଣମାନେ ଆମେ ବସବାସ କରି ରହୁଛୁ, ଆମର ଯାତ୍ରୀ ନ ଆସିଲେ ଆମେ ଉପବାସ। 4 ମାସ ହେଲାଣି ଯେଉଁ ଦୁଃଖରେ ଅଛୁ ସେ କଥା ଭାବାମଣି ଜାଣନ୍ତି। ଆଜି ଯେଉଁ ପ୍ରଥମ ସୋମବାର କେତେ ଯାତ୍ରୀ ହେଇଥାନ୍ତେ ତ ଅସୀମା କଥା। ଆଜି ଦୋକାନୀମାନେ, ଭକ୍ତମାନେ, ମନ୍ଦିର ଟ୍ରଷ୍ଟି ବୋର୍ଡ଼ ସମସ୍ତେ ଅପେକ୍ଷାକୃତ, କାରଣ ଗୋଟେ ମହାବିପଦ ଦେଶକୁ ପଡ଼ିଛି, ସେ ବିପଦରେ ଆମେ ବନ୍ଧା। ଯେ ସମସ୍ତେ ବନ୍ଧା ହେଇଛନ୍ତି, ଆମେ ତା ଧରୁ କାହା ବାଦ ହେମୁ, କିନ୍ତୁ ଆମେ ଏଠି ଯାତ୍ରୀ ନ ଆସିଲେ ଯେ ଭୋକ ଉପାସ, ଏକଥା ଟିକେ ସରକାର ନିଜକୁ ନେଇକି ଆମ କଥା ଦୁଃଖ କିଛି ବୁଝନ୍ତୁ। ଆଉ ଆଜି ଯେଉଁଭଳିଆ ଦିନରେ କିନି ଆମେ ଚୁପଚାପ ହେଇକି ଏ ମଣିଙ୍କ ଦାଣ୍ଡରେ ବସିଛୁ, ଏକଥା ସାରା ଦେଶ ଦେଖୁ, ସାରା ଦୁନିଆ ଜାଣୁ, ଆମ ଦୁଃଖ କଷ୍ଟ ଯେ ବୁଝୁ ସରକାର, ଆମକୁ କିଛି ସହାୟତା କରୁ, ଯାହାଫଳରେ ଆମେ ଜିଲ୍ଲା ଛୁଆ ରହିଛୁ, ଭୋକ ଉପାସରେ ବହୁତ କଷ୍ଟ ପାଇଲୁଣି। ଯେଉଁ ପାଳି ଆମର ଯେ ସେବା ପୂଜା, ଏ ସେବା ପୂଜାରେ ପ୍ରତ୍ୟେକ ପଣ୍ଡା 5-7 ହଜାରରୁ ଡେଲି ଖର୍ଚ୍ଚ କରନ୍ତି, ପର୍ବପର୍ବାଣୀ ମଧ୍ୟ ତା ଭିତରେ ଟ୍ରଷ୍ଟି ବୋର୍ଡ଼ ତାକୁ କରେ ନା, ଆମେମାନେ ତାକୁ କରୁ ସେବା ପୂଜା, ଆମେମାନେ କରୁ ପ୍ରତ୍ୟେକ ଦିନ ପାଳି ଆମେ କରୁ। ଦୈନନ୍ଦିନ ଯେମିତି ଠାକୁରଙ୍କର ବନ୍ଧା ଅଛି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରହରର ପୂଜାପୂଜି ଭଲମନ୍ଦ ସୁଚାରୁରୂପେ ଏପର୍ଯ୍ୟନ୍ତ ସୁଦ୍ଧା ଚାଲିଛି, ସେଟା ବନ୍ଦ ହେବନି। କିନ୍ତୁ ଏଇ ଯେଉଁ କରୋନା ପାଇଁ ଆଜି ଯେଉଁ ସୋମବାର ପୁରା ଯେମିତି ନିଶ୍ଚନ୍ଦ, କେମିତି କ'ଣ ଏଠି ଜନଗହଳି ହେଇଥାନ୍ତା? ଜନଗହଳି ମିନିମମ୍ ମୋତେ 60-70 ହଜାର ଲୋକରୁ କମ୍ ହେଇଥାନ୍ତା, ଆଜି ବହୁତ ଜନଗହଳି ହେଇଥାନ୍ତା। ସବୁ ଜିଲ୍ଲାରୁ ଲୋକ ଆସନ୍ତି, ସବୁ ଜିଲ୍ଲାରୁ ଆଜ୍ଞା, ପ୍ରତ୍ୟେକ ଜିଲ୍ଲାରୁ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଚାରିଆଡ଼େ ସବୁ ଭକ୍ତମାନେ ଆସନ୍ତି। ସ୍ତ୍ରୀ ଲୋକମାନେ ଆସନ୍ତି, ପୁରୁଷ ଲୋକମାନେ ଆସନ୍ତି, ବୁଢ଼ାବୁଢ଼ୀ ଆସନ୍ତି, ବହୁତ ଦୁଃଖ କଷ୍ଟରେ ଆସନ୍ତି ଠାକୁରଙ୍କ ଦୂରରେ ସେବା ପୂଜା ପାଇଁ, ଆଶୀର୍ବାଦ ପାଇଁ। ସେ ଜିନିଷ ଏ ବର୍ଷ ନାହିଁ, କାରଣ ମହାବିପଦ ପଡ଼ିଛି, ଆମ ଦୁଃଖ କିନ୍ତୁ ସରକାର ବୁଝୁ, ଇଏ ବାବାମଣି କଥା, ଦେଶ ଦୁନିଆ କଥା ସବୁ ଜିନିଷ ଜାଣନ୍ତୁ। ଗଦାନନ ସେବାୟତ ଆରଡ଼ି ଆଖଣ୍ଡଳମଣି ମନ୍ଦିର, ଆଜି ଲକ୍ଷ ଲକ୍ଷ କାଉଡ଼ିଆ ଭକ୍ତଙ୍କର ଏଠି ଜନଗହଳି ହେଇଥାନ୍ତା, କିନ୍ତୁ ବଡ଼ ଦୁଃଖର କଥା ସାରା ବିଶ୍ୱ ତ କରୋନା କବଳରେ ଆକ୍ରାନ୍ତ, ତେଣୁ ସରକାରଙ୍କର ନିୟମକୁ ମାନି ଆମମାନଙ୍କୁ ସମସ୍ତଙ୍କୁ ଚଳିବାକୁ ପଡ଼ିବ। ତେଣୁ ଏଠି କୌଣସି ଭକ୍ତ, କାଉଡ଼ିଆ ଭକ୍ତମାନେ ନ ଆସିବା ପାଇଁ ସରକାର ଯେଉଁ ନିୟମ କରିଛନ୍ତି ତାକୁ ସମସ୍ତେ ମାନୁଛନ୍ତି ଏବଂ ସେବାୟତମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ସୋମବାରରେ ରବିବାରରେ ମିନିମମ୍ 30 ହଜାରରୁ ଅଧିକ ଲୋକଙ୍କର ଏଠି ଜନସମାଗମ ହୁଏ, ଯେଉଁଟାକି ଆମର ଶ୍ରାବଣୀର ଯେଉଁ କାଉଡ଼ିଆ ଭାଇମାନେ ଆସନ୍ତି। କିନ୍ତୁ କ'ଣ କରାଯିବ, ଦୁଃଖର ବିଷୟ, ଭକ୍ତ ଆଉ ଭଗବାନଙ୍କ ଭିତରେ ବିଚ୍ଛେଦ, ଏ ମହାମାରୀ କରୋନା ଯେଉଁ କରିଛି, ଯେତେ ଶୀଘ୍ର ଏ ପୃଥିବୀ ପୃଷ୍ଠରୁ କରୋନା ଲୋପ ହେଉ ଆମେ ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରୁଛୁ। ଧୀରେ ଧୀରେ ଦେଶର, ସାରା ବିଶ୍ୱର ଅବସ୍ଥା ସୁଧୁରିବ, ସରକାରଙ୍କ ନିୟମକୁ ମାନିକି ଆମମାନଙ୍କୁ ଚଳିବା ପାଇଁ ପଡ଼ିବ। ଯଦି ଆମେ ନିୟମ ନ ମାନିବା ତାହେଲେ ରୋଗ କମିବ କେମିତି, ରୋଗ ତ ବଢ଼ି ବଢ଼ିକା ଚାଲିବ। ତେଣୁ ସରକାରଙ୍କ ନିୟମ ଅନୁସାରେ ଆମକୁ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ତାକୁ ମାନିକି ଚଳୁଛୁ, ଏବଂ ଭକ୍ତମାନେ ମଧ୍ୟ କେହି ଆସୁନାହାନ୍ତି,
ଆମର ଯେଉଁ ବୋଲବୋମ୍ ଭକ୍ତମାନେ କାହାରି ଟିକେ ଆସିବାର ଆମେ ଦେଖୁନୁ, ତାଙ୍କୁ ବନ୍ଦ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଯେତେ ଶୀଘ୍ର ଏ ମହାମାରୀ କବଳରୁ ଭଗବାନ ବାବା ଆଖଣ୍ଡଳମଣି ବିଶ୍ୱକୁ ଉଦ୍ଧାର କରନ୍ତୁ। ବିଜୟ କୁମାର ଦାସ, ସେବାୟତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ବାବା ଆଖଣ୍ଡଳମଣିଙ୍କ ପୀଠରେ ପ୍ରସିଦ୍ଧ ଶ୍ରାବଣୀ ମହୋତ୍ସବ ଉପଲକ୍ଷେ ଆଜି ପ୍ରଥମ ସୋମବାର ଠାରୁ ଜୁଲାଇ 6 ଠାରୁ ଅଗଷ୍ଟ 10 ପର୍ଯ୍ୟନ୍ତ ସମୁଦାୟ 6 ସୋମବାରରେ ଲକ୍ଷ ଲକ୍ଷ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଥାନ୍ତା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆ ଭକ୍ତମାନେ ଜଳ ନଦୀମାନଙ୍କରୁ ଜଳସିତ ସୁଶୀତଳ ଜଳ ବହନ କରି ଭାରରେ ଆସିଥାନ୍ତେ ଏବଂ ବାବାଙ୍କୁ ଜଳଲାଗି କରିଥାନ୍ତେ, ବାବାଙ୍କର ରୂପାଲାପ କରିଥାନ୍ତେ। କୁହାଯାଏ ଜଳଧାରା ପ୍ରିୟ ଶିବ, ତେଣୁ ଜଳଧାରା ଅର୍ପଣ କରି ବାବାଙ୍କୁ ସନ୍ତୁଷ୍ଟ କରିଥାନ୍ତେ। କିନ୍ତୁ ସେ ପରମ୍ପରା ଚଳିତ ବର୍ଷ ପାଇଁ ବନ୍ଦ ରହିଛି। ଏ ଯେଉଁ ମହାମାରୀ କରୋନା ତା'ର କାୟ ବିସ୍ତାର କରିଚାଲିଛି, ଯେଉଁ ପ୍ରଶାସନିକ କଟକଣା ରହିଛି, ସେଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍, ଯେଉଁ ଆପଣଙ୍କର COVID-19 ଯେଉଁ ଗାଇଡ଼ଲାଇନ୍, ଯେଉଁ କେତେ ଲୋକ ହେଇଥାନ୍ତେ, କେମିତି କ'ଣ ସବୁ ସେବାୟତମାନେ ଚଳିଥାନ୍ତେ? ଲକ୍ଷ ଲକ୍ଷ 6 ସୋମବାରରେ ଲକ୍ଷାଧିକ ଶ୍ରାବଣୀ ଭକ୍ତ ପୀଠରେ ସମାଗମ ହୋଇଥାନ୍ତେ। ବୋଲ୍ ବମ୍, ହରର ବମ୍ ଧ୍ୱନିରେ ପୀଠ ପ୍ରକମ୍ପିତ ହୋଇଥାନ୍ତା। ପୀଠ ଗେରୁଆ ବସ୍ତ୍ରଧାରୀ ଭକ୍ତମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଯାଇଥାନ୍ତା। ତେଣୁ ଏକ ଭାବମୟ ପରିବେଶ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। କିନ୍ତୁ ଏଇ ଯେଉଁ ମହାମାରୀ କରୋନା ସେସବୁକୁ ବନ୍ଦ ରଖିଛି ଏବଂ ପ୍ରଶାସନିକ କଟକଣା ଯୋଗୁଁ ସେସବୁ ବନ୍ଦ କରାଯାଇଛି। ତେଣୁ ପୀଠକୁ କେହି ଭକ୍ତ ଆସିବେ ନାହିଁ ଏବଂ ଯାହା ଶ୍ରାବଣୀର ନୀତିକାନ୍ତି ରହିବ ମନ୍ଦିରରେ ସେବାୟତମାନେ କରିବେ, ପାଳିଆ ସେବାୟତ ମଧ୍ୟ ଦୈନନ୍ଦିନ ନୀତିକାନ୍ତି କରିବେ ଏବଂ ସବୁକିଛି ହେବ, କିନ୍ତୁ ଭକ୍ତମାନଙ୍କ ଅନୁପସ୍ଥିତିରେ।